ଭାରତର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଲବଣ ସତ୍ୟାଗ୍ରହଠାରୁ ଭାରତ ଛାଡ ଆନ୍ଦୋଳନ ଯାଏ ଏ ଜିଲ୍ଲାରୁ ବହୁ ସଂଗ୍ରାମୀ ସଂଗ୍ରାମରେ ଝାସ ଦେଇ କାରାବରଣ କରିବା ସହିତ ଶହୀଦ ମଧ୍ୟ ହୋଇଛନ୍ତି। ବିଶେଷକରି ବରୀ ଓ ବିଞ୍ଝାରପୁର ଅଞ୍ଚଳରୁ ବହୁ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ସେମାନଙ୍କ ମଧ୍ୟରୁ କପିଳ ଚରଣ ଜେନା ଥିଲେ ବେଶ ଅନ୍ୟତମ। କପିଳଙ୍କ ଜନ୍ମ ବରୀ ଅଞ୍ଚଳରେ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ନିଜ ମାମୁଘରକୁ ପୁଅ ହୋଇ ଆସିଥିଲେ। 2013 ମସିହା 93 ବୟସରେ କପିଳଙ୍କ ପରଲୋକ ଘଟିଥିଲା। ଇତିମଧ୍ୟରେ ତାଙ୍କ ମୃତ୍ୟୁକୁ 9 ବର୍ଷ ବିତିଗଲାଣି। କିନ୍ତୁ ତାଙ୍କ ତ୍ୟାଗ ଓ ସଂଘର୍ଷକୁ ମନେ ରଖିବା ପାଇଁ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବାପା ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ ସେତେବେଳେ ମୁଁ ଜନ୍ମ ହୋଇନଥିଲି, କାରଣ ମୋର ଜନ୍ମ 1969 ମସିହା। ତେବେ ମୁଁ ଯାହା ଶୁଣିଛି ବାପାଙ୍କ ଠାରୁ, ଅନେକ ସମୟରେ ବାପା ତାଙ୍କର ସଂଗ୍ରାମ ଜୀବନର କଥା ଆମ ପାଖରେ କୁହନ୍ତି, ମୁଁ ତାଙ୍କ ଠାରୁ ଶୁଣିଛି। ବାପା ଯେତେବେଳେ ଖୁବ୍ ଛୋଟ ଥିଲେ ସେତେବେଳେ ସିଏ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଆକୃଷ୍ଟ ହୋଇଥିଲେ, କାରଣ ବରୀ ଥିଲା ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରସ୍ଥଳୀ। ସେଇଠି ସେ ଆନ୍ଦୋଳନ ପ୍ରତି ଆକୃଷ୍ଟ ହୋଇ ସେତେବେଳେ ସେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଯେତେବେଳେ ଛୋଟଟେ ଥିଲି ସେତେବେଳେ ସେ ମୋ ସହିତ ବହୁତ ସମୟ ଅତିବାହିତ କରନ୍ତି, ମୋତେ ଭଲ ପାଆନ୍ତି। ମୁଁ ଛୋଟ ଛୁଆଟେ ଥିଲି, ମୋତେ ସବୁବେଳେ ଧରନ୍ତି, ପାଖରେ ବସାନ୍ତି, ଗପ କୁହନ୍ତି, ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ମଧ୍ୟ କୁହନ୍ତି। ମୋତେ ବହୁତ ଇଚ୍ଛା ହୁଏ କ'ଣ ହେଲା, ତା'ପରେ କ'ଣ ହେଲା, ତୁମେ କ'ଣ କରିଥିଲ, ସବୁ ପଚାରି ବୁଝେ। ଆଉ ଏସବୁ ଶୁଣିଲା ପରେ ମୋତେ ମଧ୍ୟ ତାଙ୍କ ପଥରେ ଯିବା ପାଇଁ ବହୁତ ଆଗ୍ରହ ହେଲା ମୋ ମନ ଭିତରେ। କପିଳଙ୍କୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ସରକାର ମାନ୍ୟତା ଦେଇଥିଲେ, କିନ୍ତୁ ଯେଉଁଭଳି ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ସେ ସଂଗ୍ରାମର ଇତିହାସ ବିଷୟରେ ପରପିଢ଼ି ଜାଣିବା ଦରକାର। ତେଣୁ ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ରକ୍ଷା ପାଇଁ କପିଳଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପରିବାର ଲୋକ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପ୍ରତିମୂର୍ତ୍ତି ସ୍ଥାପନ ହେଲେ ସ୍ୱାଧୀନତା ସଂଗ୍ରାମୀଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଚର୍ଚ୍ଚା ହେବ ଏବଂ ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ଉଦ୍ରେକ ସୃଷ୍ଟି ହେବ ବୋଲି ମତ ପ୍ରକାଶ ପାଇଛି। ସେ ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ଜୀବନକାଳ ସମାଜ ସେବାରେ କଟିଯାଇଛି। ସେ ଜଣେ ସମାଜ ଚରିତ୍ର, ଏକ ଅନନ୍ୟ ବ୍ୟକ୍ତିତ୍ୱ, ବହୁ ପ୍ରତିଭାବାନ ବ୍ୟକ୍ତି, ସାମାଜିକ ସେବାରେ ସମାଜ ସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ପ୍ରଭାବିତ ହୋଇ ଗାନ୍ଧୀ, ତାଙ୍କୁ ଆମେ ଗାନ୍ଧିଆନ ବ୍ୟକ୍ତିତ୍ୱ ତାଙ୍କ ଚରିତ୍ରରେ ପ୍ରଭାବିତ ହୋଇଥିଲା। ସେ ସମାଜ ସେବାରେ ସମ୍ପୂର୍ଣ୍ଣ ତାଙ୍କ ଜୀବନକୁ ବିନିଯୋଗ କରିଥିଲେ। ପିଲାଟିବେଳୁ ସେ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ମନ ଦେଇଗଲା ଏବଂ ସେ ମିଶିଗଲେ, ପାଠପଢ଼ା ଛାଡ଼ି ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ ଏବଂ ସେ ବହୁତ କଷ୍ଟ ଏବଂ ଜଞ୍ଜାଳ ଭିତରେ ସ୍ୱାଧୀନତା ସଂଗ୍ରାମରେ ସେ ଦିବାରାତ୍ରି ନିଜକୁ ଉତ୍ସର୍ଗ କରିଦେଇଥିଲେ। ଯେଉଁମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆମ ଦେଶ ସ୍ୱାଧୀନତା ପାଇଛି ସେମାନଙ୍କ ସ୍ମୃତି ରକ୍ଷା ପାଇଁ ସରକାର ଓ ପ୍ରଶାସନ ପ୍ରତିମୂର୍ତ୍ତି ସ୍ଥାପନ କରିବାର ଆବଶ୍ୟକତା ରହିଛି। ଯାଜପୁର ବିଞ୍ଝାରପୁରରୁ ଗୁଲସବନାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।